ଆସନ୍ତା 9 ତାରିଖ ଦିନ ଆମର ITI ପଲିଟେକ୍ନିକ୍ ଯେତିକି ଇଞ୍ଜିନିୟରିଂ କଲେଜ ଅଛି ସମସ୍ତଙ୍କର ଫାଇନାଲ ଇୟର ଷ୍ଟାର୍ଟ ହେବ। ସେଇଦିନଠୁ ଆମର ଫିଜିକାଲ କ୍ଲାସେସ୍ ସବୁଠୁ ଆରମ୍ଭ ହେବ। କ'ଣ ବ୍ୟବସ୍ଥା କରାଯାଇଛି? ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ରହିଛି ତା ଭିତରେ ଆମର ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ୍ ରହିବେ। ଏଇଟା ମେଜର ଏଇ ପାର୍ଟ ଗୁଡ଼ା ରଖାହେଇଛି। ହଷ୍ଟେଲ ବି ଖୋଲିଯିବ, ହଷ୍ଟେଲ ବି ସବୁ ସାନିଟାଇଜ୍ ହୋଇଯାଇଛି, କ୍ଲାସରୁମ୍ ସବୁ ସାନିଟାଇଜ୍ ହୋଇଯାଇଛି। ଆଉ 9 ତାରିଖଠୁ କାଲିଠୁ ହିଁ ସବୁ ITI ପଲିଟେକ୍ନିକ୍ ଆଉ ଇଞ୍ଜିନିୟରିଂର ଫାଇନାଲ ଇୟର କ୍ଲାସ୍ ସବୁ ଆରମ୍ଭ ହୋଇଛି। ପିଲା ଅଧିକା ହେବେ, କ୍ଲାସକୁ ସେକ୍ସନ ୱାଇଜ୍ ପଢ଼ା ହେବ ନା ଗୋଟେ କ୍ଲାସରୁମ୍ କେତେ ପିଲା ପଢ଼ିବେ, କେମିତି କ'ଣ ରହିବ? ସେଇଟା କ୍ଲାସ ଉପରେ ଡିପେଣ୍ଡ କରିବ, କାହିଁକିନା ଖାଲି ଫାଇନାଲ ଇୟର ଯେହେତୁ ଖୋଲା ହେଉଛି ତ ଯେତିକି ପିଲା ଆସିବେ ସେତିକି ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ହେବ। ହ୍ୱାଟ୍ସଅପ୍ରେ ପିଲାମାନେ ଯେହେତୁ ବେଶୀ ପ୍ରାକ୍ଟିକାଲ ପରୀକ୍ଷା ଏଇ ଯେଉଁ ରହିଥାଏ ଇଏ ପାଇଁ ଟେକ୍ନିକାଲ ଇଏରେ ଏ କେମିତି ମ୍ୟାନେଜ୍ କରାଯିବ ତାକୁ? ନାଇଁ, ଏବେ ଯେହେତୁ ଫିଜିକାଲ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବୁ ତ ଏବେ ଯାହା ବି ହେବ ସବୁତିକ ପ୍ରାକ୍ଟିକାଲଠୁ ନେଇକିନା ଫିଜିକାଲ କ୍ଲାସ୍ ସବୁତିକ ଆମର କଲେଜରେ ହିଁ ଏବେ କେବଳ ଫାଇନାଲ ଇୟର ଓନ୍ଲି ଫାଇନାଲ ଇୟର ଓନ୍ଲି ଫାଇନାଲ ବାକି ଏବେ ଯାକେ ପ୍ଲାନ୍ କରାହେଇନି। ଆମେ ସିଚୁଏସନ୍କୁ ଦେଖିକିନା ତାପରେ ଆମେ ପୁଣି ଆଉଥରେ ଷ୍ଟେପ୍ସ ନେବୁ ଯେ ଆଉ ଯେଉଁ ଅଲଗା କ୍ଲାସ୍ମାନଙ୍କୁ କେମିତି ଆମେ ଖୋଲିବୁ। ସାର୍, ବିଶେଷ କରି ହଷ୍ଟେଲରେ ଯେତେବେଳେ ପିଲାମାନେ ରହିବେ, ବାହାର ପିଲା ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଟେଷ୍ଟିଂ ବା ଟୀକାକରଣ କେମିତି କ'ଣ? ନାଇଁ, ସେଇଟା ଏବେ ଯାକେ କିଛି କରାଯାଇନି। ତା ପାଇଁ ଆମେ ଦେଖିବୁ ଯେ ସେମାନେ ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ୍ ହେଇକି ସମସ୍ତେ ରହିବେ। କଲେଜ ୱାଇଜ୍ କିଛି କମିଟି ଗଠନ କରାଯାଇଛି କି ଯେଉଁମାନେ? ନାଇଁ, ସେମିତି କିଛି କରାଯାଇ ଯାଞ୍ଚ କରିବେ କି ସେମିତି କିଛି ଗଠନ କରାଯାଇ ଆଇସୋଲେସନ ରୁମ୍ କିଛି ବ୍ୟବସ୍ଥା ସାର୍ କରାଯିବ କଲେଜରେ ଯଦି ସେଇଭଳିଆ ସିଚୁଏସନ୍ ଆସେ ସେତେବେଳେ ଦେଖାଯିବ। ସାର୍, ଆଉ କିଛି ସାର୍ ଯେଉଁ ଆକ୍ସନ ନିଆଯିବ ଯେଉଁମାନେ ଯଦି କୋଭିଡ୍ ପ୍ରୋଟୋକଲ୍କୁ ଭାଙ୍ଗନ୍ତି? ନିଶ୍ଚିତ ଭାବରେ ଯେଉଁମାନେ କୋଭିଡ୍ ପ୍ରୋଟୋକଲ୍କୁ ଭାଙ୍ଗିବେ ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ଆକ୍ସନ। ସାର୍, ଆଉ ଓଜେଇ ପାଇଁ ସାର୍ କିଛି ଡେଟ୍ ଘୋଷଣା ହେଲାଣି କି ସାର୍? ନାଇଁ, ଏବେ ଯାକେ କିଛି ତା'ର ପ୍ଲାନ୍ ହେଇନି। କେମିତି କ'ଣ ସାର୍ କରାଯିବ, କ'ଣ ରହିବ? ଏବେ ଯାକେ ତା'ର କିଛି ପ୍ଲାନିଂ କରାହେଇନି।